ଉତ୍ତରାଧିକାରୀ। ଗୋଟିଏ ଦେଶରେ ରାଜା ଦୀର୍ଘ ସମୟ ଧରି ତାଙ୍କ ଉତ୍ତରାଧିକାରୀଙ୍କୁ ଅପେକ୍ଷା କରି ରହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ରାଟ ସର୍ବଦା ଚିନ୍ତିତ ଥିଲେ, କାରଣ ସିଂହାସନର ଉତ୍ତରାଧିକାରୀ ନଥିଲେ। ଏହି ଚିନ୍ତାରେ ସେ ବିଳାସପୂର୍ଣ୍ଣ ଉପଭୋଗ କରିବା ଭଳି ଅନୁଭବ କଲେ ନାହିଁ କିମ୍ବା ସେ ନିଜ ଅଧିବାସୀମାନଙ୍କ ଅଭିଯୋଗକୁ ଭଲ ଭାବରେ ଶୁଣିଲେ ନାହିଁ। ସେ ସର୍ବଦା ଅନୁଭବ କରୁଥିଲେ ଯେ ଦିନେ ଯେତେବେଳେ ସେ ଆଉ ରହିବେ ନାହିଁ, ତାହେଲେ ଏହି ଦୁନିଆରେ ତାଙ୍କ ନାମ ନେବାକୁ କେହି ନଥିବେ। ସର୍ବଶେଷରେ ସେ ଅନେକ ବଳିଦାନ ପରେ ବିସ୍ତାର କରିଥିବେ ରାଜ୍ୟ ଅନ୍ୟର ହାତକୁ ଯିବ। ପିଲାଟିଏ ପାଇବା ପାଇଁ ରାଜା ପରି ଓ ଫକୀରମାନଙ୍କ ନିକଟରେ ନିବେଦନ କରି କ୍ଳାନ୍ତ ହୋଇନଥିଲେ। ସେ ପତ୍ନୀଙ୍କୁ ଅନେକ ଥର ବଦଳାଇ ଦେଉଥିଲେ, କିନ୍ତୁ କିଛି ଫଳାଫଳ ନଥିଲା। ତେବେ ଜଣା ନାହିଁ କାହାର ଦୟା ଥିଲା ଯେ ରାଜାଙ୍କର ନୂତନ ପତ୍ନୀ ଓ ଗର୍ଭବତୀ ହେଲେ। ରାଜା ଏହି ଖବର ପାଇବା ମାତ୍ରେ ସେ ତୁରନ୍ତ ସନ୍ଧାନକାରୀଙ୍କୁ ଡାକିଲେ ଏବଂ ତାଙ୍କର ଜ୍ୟୋତିଷ ଶାସ୍ତ୍ର ଓ ପ୍ରୟୋଗ କରିବାକୁ କହିଥିଲେ ଯେ ତାଙ୍କର ପୁଅ କିମ୍ବା ଝିଅ ଅଛି କି? ତୁମର ବେଗମ ନିଶ୍ଚିତ ଭାବରେ ଏକ ଝିଅ ସନ୍ତାନ ଜନ୍ମ ଦେବ ବୋଲି ସେ କହିଛନ୍ତି, ଖୋଜା କହିଛନ୍ତି। ଆଚ୍ଛା, ବର୍ତ୍ତମାନ ମୋତେ କୁହ, ପୁଅ କିମ୍ବା ଝିଅ ଜନ୍ମ ହେବା ଭଲ ହେବ କି? ଖୋଜା ବୁଝାଉଥିଲେ, ଉଭୟ ଭଲ ଅଛନ୍ତି। ଗୋଟିଏ ପୁଅ ମଧ୍ୟ ମଣିଷ ଏବଂ ଝିଅ ମଧ୍ୟ, ଦୁହିଁଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଝିଅଟି ଆମ ପାଇଁ କ'ଣ ବ୍ୟବହାର କରିବ? ଯଦି ଏହା ହୁଏ, ତେବେ ସେ ଆମ ସିଂହାସନର ଉତ୍ତରାଧିକାରୀ ହେବ। ରାଜା ଏକ ବାଳକ ଜନ୍ମ ବିଷୟରେ ପ୍ରକାଶ କଲେ। କିନ୍ତୁ ଜାହାନପାନ, ଆପଣ ଏ ବିଷୟରେ କାହିଁକି ଚିନ୍ତା କରୁଛନ୍ତି? ଯଦି ତୁମର ସିଂହାସନ ଖାଲି ରହେ, ତେବେ ରାଜକୁମାର ରାଜ୍ୟ ରାତିରେ ନିଶ୍ୱାସ ନେବା ପାଇଁ ସୁଯୋଗ ପାଇବେ। ତାହେଲେ ତୁମେ ଝିଅମାନଙ୍କୁ ଏତେ ମୂଲ୍ୟ କମ୍ ମୂଲ୍ୟ ଦେଉଛ କାହିଁକି? ଝିଅମାନେ ଅନେକ ଦେଶରେ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ପୁଅମାନଙ୍କ ଅପେକ୍ଷା ଉତ୍ତମ ଶାସନ ପ୍ରଦର୍ଶନ କରିଛନ୍ତି। ବାସ୍ତବରେ କେତେକ ଏତେ ଦକ୍ଷ ପ୍ରମାଣିତ କରିଛନ୍ତି ଯେ ସେମାନଙ୍କର ଆଜି ବି ଦେଶରେ ଲୋକମାନେ ଚାହୁଁଛନ୍ତି ଯେ ଗୋଟିଏ ଝିଅ ପୁଣିଥରେ ନିଜ ଦେଶରେ ସିଂହାସନରେ ବସିବା ଉଚିତ। ଖୋଜା ତାଙ୍କ ମତ ସ୍ପଷ୍ଟ କରିଛନ୍ତି। ଖୋଜାଙ୍କ କଥା ଶୁଣିବା ପରେ ରାଜା କିଛି ମାତ୍ରାରେ ଆରାମ ପାଇଲେ, କିନ୍ତୁ ତାପରେ ମଧ୍ୟ ତାଙ୍କ ମନରୁ ଇଚ୍ଛା ବାହାରି ଆସିଲା ଯେ ମୁଁ ଚାହୁଁଛି ଯେ ତାଙ୍କ ପତ୍ନୀ ପ୍ରଥମ ଅବସ୍ଥାରେ ଏକ ପୁଅ ଜନ୍ମ କରିବେ। କିଛି ଦିନ ବିତିଗଲା ନାହିଁ। ତାପରେ ଦିନ ଆସିଲା, ଯେଉଁଦିନ ରାଜା ମାସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ସେହିଦିନ ସକାଳୁ ରାଜା ଅତ୍ୟନ୍ତ ଧୈର୍ଯ୍ୟହରା ଏବଂ ବିଚଳିତ ଦେଖାଯାଉଥିଲେ। ହଠାତ୍ ଅପରାହ୍ନରେ ଜଣେ ଧାତ୍ରୀ ଆସି ସମ୍ରାଟଙ୍କୁ ଜଣାଇଲେ ଯେ ବେଗମ ଯାଆଁଳା ସନ୍ତାନ ଜନ୍ମ ଦେଇଛନ୍ତି, ଉଭୟ ପୁଅ। ଏହା ଶୁଣି ରାଜା ପୁନର୍ବାର ଦ୍ୱନ୍ଦ୍ୱରେ ପଡ଼ିଲେ ଯେ ସେ କାହାକୁ ତାଙ୍କ ସିଂହାସନରେ ଉତ୍ତରାଧିକାରୀ ଭାବରେ ଗ୍ରହଣ କରିବେ। ସାଙ୍ଗମାନେ, ଯଦି କାହାଣୀଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରକେ ଆପଣମାନେ ସର୍ବପ୍ରଥମେ ପାଇପାରିବେ।